ସକାଳୁ ସକାଳୁ ଉଠି ବ୍ରଶ କରି ଗାଧେଇ ନିଜର ସବୁ କର୍ମ ସାରି ଚୁଡାକୁ ଗୁଡ ଖାଇଲି। ଏବେ ମୁଁ ଖାଉଛି ପୋମିଗ୍ରାନେଟ୍, ଡାଳିମ୍ବ ଏବେ ମୁଁ ଖାଉଛି। ଲଞ୍ଚ ଟାଇମରେ ଦେଖା ହବା। ଦେହରୁ ଟିକେ ମୋର ରକ୍ତ କମି ଯାଇଥିଲା ତ ସେଥିପାଇଁ ଟିକେ ଡେଲି ଡେଲି ଡାଳିମ୍ବ ଚୋବଉଛି। ଇଏ ସକାଳୁ ଷ୍ଟାର୍ଟ ହେଲା, ରାତି ପର୍ଯ୍ୟନ୍ତ ମୁଁ କଣ କରୁଛି ୟା ପରେ ପରେ ଦେଖେଇବି। ଏବେ ଆମେ ଯାଉଛେ ଲିଫ୍ଟରେ। ତ ମୁଁ ଆସିକି ପହଞ୍ଚି ଯାଇଥିଲି ଅଫିସରେ ଆଣ୍ଡ ଟିକେ ସାଇଟ୍ ଭିଜିଟ୍ କରିବାକୁ ଆସିଥିଲି। ଲିଫ୍ଟ ଖୋଲିଲା ଏବେ। ସାଇଟ୍ ପଡେ ଦେଖାଯାଉନି ଆମର, ସେଇ ରହିଲା ସାଇଟ୍। ଏବେ ଆମର ଆଉ ଗୋଟେ ସାଇଟ୍କୁ ଆସିଥିଲି ଟିକେ ଦେଖିବା ପାଇଁ। ଏବେ ମୁଁ ଅଫିସରେ ବସିକି ଟିକେ କାମ କରୁଥିଲି। କାମ କରୁ କରୁ ଲଞ୍ଚ ଟାଇମ ହେଇଯାଇଥିଲା। ମୁଁ ଆସିକି ଖାଇବା ଉପରେ ପଖାଳ ଭାତ, ମାଛ ଭଜା ଏଇଠି କ୍ୟାମେରା ବନେଇ ଦଉଛି। ଆକ୍ଚୁଆଲି କ୍ୟାମେରା ଏଇଠି ବନେଇବ। ବହୁତ କଷ୍ଟ କରିକି ଆସିକି ଘର ଓଳା ଓଳି କରି ଲିପା ପୋଛା, ଡ୍ରେସ ପଟା, ବାସନ ମଜା ସାରି ଭାତ ଟିକେ, ଡାଲି ଟିକେ, ମାଛ ଭଜାକୁ ଟିକେ କରିକି ଆଉ ଲଙ୍କା ରସୁଣ ଲେମ୍ବୁ ଟିକେ କରି ଖାଉଛି। ଏଥି ସହିତ ଗୁଡ୍ ନାଇଟ୍। ଖାଇବା ପିଇବା ଏବେ ଆମର ସମ୍ପୂର୍ଣ୍ଣ। ଏବେ ଆମେ ଶୋଇବୁ। ଗୁଡ୍ ନାଇଟ୍, ସୁଇଟ୍ ଡ୍ରିମ୍, ଟେକ୍ କେୟାର।